ମାଆଟି ମୋହରି ଦୁଃଖକୁ ଆବରି ଦେଇଅଛୁ ମୋତେ ସ୍ନେହ। ମାଆଟି ମୋହରି ଦୁଃଖକୁ ଆବରି ଦେଇଅଛୁ ମୋତେ ସ୍ନେହ। ମନ ତୋର ସଦା ଘାରି ହେଉଥାଏ ଖରାପ ଥିଲେ ମୋ ଦେହ, ଖରାପ ଥିଲେ ମୋ ଦେହ। ସତରେ ମାଆର ମନ ତାର ଶିଶୁ ପାଇଁ ସଦାବେଳେ ଅସୀମ ପ୍ରେମରେ ଭରି ରହିଥାଏ। ଆଜି ମୁଁ ଆସିଛି ମାଆ ଉପରେ କବିତାଟିଏ ନେଇ। କବିତାଟି ଲେଖିଛନ୍ତି ନାମାକ୍ଷି ପୁରୋହିତ। ଚାଲନ୍ତୁ ଶୁଣିବା କବିତା ମା। ଜୀବନ ସଙ୍ଗୀତେ ତୋ ନାମ ଧଇଲେ ଲିଭେ ସବୁ ଅନ୍ଧକାର। ଜୀବନ ସଙ୍ଗୀତେ ତୋ ନାମ ଧଇଲେ ଲିଭେ ସବୁ ଅନ୍ଧକାର। ଚଲାପଥ ମୋର ଆଲୋକିତ କର, ଆସୁ ଯେତେ ଦୁଃଖ ଘୋର, ଆସୁ ଯେତେ ଦୁଃଖ ଘୋର। ମମତା ମୈ ତୁ ମା ଗୋ ମୋହରି ତୁହି ଅଟୁ ଦିବ୍ୟ ଶକ୍ତି। ମମତା ମୈ ଗୋ ମା ଗୋ ମୋହରି ତୁହି ଅଟୁ ଦିବ୍ୟ ଶକ୍ତି। ତୋହରି ଆଶିଷେ ହେଲି ମାଗ ମୁହିଁ କେଡ଼େ ସୌଭାଗ୍ୟବତୀ, କେଡ଼େ ସୌଭାଗ୍ୟବତୀ। ସବୁ ଦୁଃଖ ତକ ଆପଣେଇ ମାଗୋ ମୋତେ କଲୁ ତୁହି ଜାତ। ସବୁ ଦୁଃଖ ତକ ଆପଣେଇ ମାଗୋ ମୋତେ କଲୁ ତୁହି ଜାତ। ତରୁଣ ଶୁଝିବା ପାଇଁ ଏ ଜୀବନେ ହେବିନି କେବେ ସମର୍ଥ, ହେବିନି କେବେ ସମର୍ଥ। ତୋ କୃପା ବଳରେ ଜନନୀ ମୋହର ଜଗତରେ ପାଦ ଦେଲି, ତୋ କୃପା ବଳରେ ଜନନୀ ମୋହର ଜଗତରେ ପାଦ ଦେଲି। ତୋର ଆଶୀର୍ବାଦେ ମୁଛାର ମଣିଷ ଜଗତେ ସ୍ଥାନ ପାଇଲି, ଜଗତେ ସ୍ଥାନ ପାଇଲି। କେବେ ତୁ ଭଗିନୀ କେବେ ତୁ ଜନନୀ ଅଟୁ ପୁଣି ତୁ ବନିତା। ଏ ଧରା ପୃଷ୍ଠରେ ବହୁ ରୂପ ନେଇ ଗଢ଼ିଛି ତୋତେ ବିଧାତା, ଗଢ଼ିଛି ତୋତେ ବିଧାତା। ମାଆର ମମତା ଯେ ବୁଝି ନପାରେ ମୂର୍ଖ ଅଟେ ସେ ଜଗତେ, ମାଆର ମମତା ଯେ ବୁଝି ନପାରେ ମୂର୍ଖ ଅଟେ ସେ ଜଗତେ। ଜ୍ଞାନୀ ଗଣେ ଗଣା ନଯାଏ ସେ କେବେ, କହୁଛି ମୁହିଁ ଗୋପତେ, କହୁଛି ମୁହିଁ ଗୋପତେ। ମୁଁ ତ ଏତେ କଥା କହିଗଲି, ଆପଣ ମଧ୍ୟ ମାଆ ପାଇଁ ଏକ ଧାଡ଼ି ଲେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ।